ହ୍ୟାଲୋ ଭିଉଅର୍ସ, ଆପଣମାନେ ତ ଦେଖି ସାରିବେନି ଭିଡ଼ିଓ ଆରମ୍ଭରୁ କିଛି ନିଆରା ଦୃଶ୍ୟ। ହଁ, ମୁଁ ଆଜି ଆପଣମାନଙ୍କୁ ଗୋବରୀ ନଦୀ ତ ଆପଣମାନେ ପ୍ରାୟ ମୋର ଭିଡ଼ିଓରେ ଶୁଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋବରୀ ନଦୀର କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖେଇବି ମୋ ଭିଡ଼ିଓରେ। ହଁ, ମୋ ଗାଁ ଗୋବରୀ ନଦୀ କୂଳରେ ଆଉ ମୋ ଘର ବି ଗୋବରୀ ନଦୀ କୂଳରେ। ଆଜି ଆପଣମାନଙ୍କୁ ଏମିତି ନିଆରା ଜିନିଷ ଦେଖିବା ପାଇଁ ମିଳିବ ମୋ ଭିଡ଼ିଓରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲଭ୍ ବଳରାମ ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲ ଆପଣମାନଙ୍କୁ କିଛି ନୂଆ ଦେଖେଇବାରେ ଆଉ କିଛି ନୂଆ ଜଣେଇବାରେ ହେଲ୍ପ କରିବ। ଚାଲନ୍ତୁ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଗକୁ ଆମେ ଭିଡ଼ିଓ ଦେଖିବା। ଆଜି ଆମେ ଗୋଟେ ଏମିତି ଜିନିଷ ଦେଖିବା, ମାନେ ଗୋଟେ କୁମ୍ଭୀର ଦେଖିବା। ଆଉ କୁମ୍ଭୀର କେତେ ଭୟଙ୍କର, କେମିତି ତା ଶିକାରକୁ ସେ ଖାଏ ଆଉ କେମିତି ଆଟାକ୍ କରେ, ମୋ ଭିଡ଼ିଓରେ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ଏବେ ଅଛି ସେଇ ଜାଗାରେ ଯେଉଁଠି କୁମ୍ଭୀର ବାହାରିଛି ଆଉ ଅଲରେଡ଼ି ଗୋଟେ ଆଟାକ୍ କରିସାରିଲାଣି, ସେ ଖାଉଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଜଙ୍ଗଲ, ଗୋଟେ ଛୋଟ ଜଙ୍ଗଲ, ସେଟା ଡିପୋଟା। ସେ ଡିପୋ ସାଇଡ଼୍ରେ କୁମ୍ଭୀର ଅଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣ ଗୋବର ନଦୀ କୂଳରେ ବସବାସ କରୁଛନ୍ତି, ପ୍ଲିଜ୍ ଧ୍ୟାନ ଦେଇ ନଈକି ଯିବେ। ଆଉ ମାନେ ବହୁତ କେୟାରଫୁଲି ନଈରେ ଗାଧୁଆ ପାଧୁଆ ଯଦି ଆପଣମାନେ କରୁଛନ୍ତି କି କୌଣସି କାମ ବି ନଦୀରେ କରୁଛନ୍ତି, ବହୁତ କେୟାରଫୁଲି କରିବେ। ଏଇଟା ମୋର ଆପଣଙ୍କ ପାଇଁ ସଜେସନ୍। ଆଉ ଭିଡ଼ିଓଟି ଦେଖନ୍ତୁ, କେମିତି ସେ ଆଟାକ୍ କରୁଛି, କେତେ ଭୟଙ୍କର ମଜାରେ ସେ ତା ମାନେ ଆଟାକ୍ କରି ସେ ତାର ଖାଦ୍ୟଟିକୁ ଖାଉଛି, ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ସେ ବାଡି ଦିଥର ବାଡେଇଲାନି, ଦିଥର ବାଡିଲା। ଭୟଙ୍କର ଦୃଶ୍ୟ ଦେଖି ମୁଁ ବି ଆଶ୍ଚର୍ଯ୍ୟ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଭିଡ଼ିଓଟି କରିଥିଲି, ଆପଣମାନଙ୍କ କତିକି ପୋଷ୍ଟ କରୁଛି। ଆଉ ଏ ଜିନିଷ ଦେଖି ସାରିଲା ପରେ ଆପଣମାନେ ଯଦି ଗୋବର ନଦୀ କୂଳରେ ରହୁଛନ୍ତି, ନିହାତି ଭାବେ ସଚେତନ ହୁଅନ୍ତୁ ଆଉ ନଦୀକି ଯାଆନ୍ତୁନି ଗାଧୋଇବା ପାଇଁ। ଯେତେ ବି ଯାଉଛନ୍ତି, ଆପଣମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କର ସେଫ୍ଟି ପାଇଁ ତାର ଜାଲିର ବ୍ୟବସ୍ଥା ନିହାତି ହେଉ ଆପଣଙ୍କ ଏରିଆରେ। ଆମ ଏରିଆରେ ହୋଇସାରିଛି। ଆମ ଯେଉଁ ତୁଠ ସବୁ ଅଛି, ସେ ତୁଠରେ ତାର ଜାଲିର ବ୍ୟବସ୍ଥା ହୋଇସାରିଛି। ନିହାତି ଭାବେ ଆପଣ କମ୍ପ୍ଲେନ୍ କରନ୍ତୁ। ଆପଣ ଆଗରୁ ଏତେ କୁମ୍ଭୀର ନଥିଲେ ନଦୀରେ, ଏବେ କୁମ୍ଭୀର ଅଧିକ ବଢ଼ିଗଲେଣି। ଆଉ ସେମାନେ ବି ରହିବା ଦରକାର। ଆଉ ସେମାନେ ରହିଲେ ନଦୀ ଜଳ ସ୍ୱଚ୍ଛ ରହିବ, ଏଇଟା ଭଲ କଥା। ଯାହା ସ୍ୱଚ୍ଛ ରହିଲେ ଆମରି ନଦୀ ଜଳ ହିଁ ଆମରି କାମରେ ହିଁ ଲାଗିବ। ନିହାତି ଭାବେ ନିଜକୁ ଯତ୍ନବାନ କରନ୍ତୁ ଆଉ ସଚେତନ ରୁହନ୍ତୁ ନଦୀକୁ ଯେତେ ଯାଉଛନ୍ତି। ଆଉ ନଦୀର ବହୁତ ସାରା ଜିନିଷ ଅଛି। ଆପଣମାନଙ୍କୁ ଯଦି ଆପଣମାନେ ଚାହାନ୍ତି ନଦୀ ବିଷୟରେ ଜାଣିବା ପାଇଁ, ନଦୀ କୂଳରେ ବହୁତ ସାରା ମନ୍ଦିର ବି ଅଛି। ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ଜଙ୍ଗଲ ସହିତ ମନ୍ଦିର, ବହୁତ ସାରା ଜିନିଷ ଅଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଭିଡ଼ିଓ ନିହାତି ବନେଇବି ନଦୀ ଉପରେ। ଆଉ ନଦୀର ବୁଲିବା ଭିଡ଼ିଓ ବି ମୁଁ ମୋ ପାଖରେ ଅଛି ଗୋଟେ। ମୁଁ ବି ଚାହୁଁଛି ସେଇଟା ବି ପୋଷ୍ଟ କରିବା ପାଇଁ। ଏଇ ଦେଖିପାରୁଥିବେ, କୁମ୍ଭୀର ଯୋଗୁ ଜାଲି ବନ୍ଧା ହେଇଛି। ଆରାମସେ ପଶି ଆରାମସେ ତା ଭିତରେ ବସି ଗାଧେଇବ। ଡର ଫର କିଛି। ଲାଇଟର आया है। ଜାଲି ବନ୍ଧା ହେଇଛି କୁମ୍ଭୀର ଯୋଗୁ। କୁମ୍ଭୀର ଏଇଠି ଜଣକୁ ନେଇ ଯାଇଥିଲା। ଆରେ, ଡଙ୍ଗା ଯିବା ପାଇଁ ବାଟ ଅଛି। ଡଙ୍ଗା ଯିବା ପାଇଁ କରପଟ ବାଟ। ପୁରା ତା ଭିତରେ କେହି ଡଙ୍ଗା ଚଲା ଶିଖିନଥିଲି, ଦିଥର ବଣ ଭିତରେ ପୁରେଇ ସାରିଲେ। ବଣ ଭିତରେ କଣ? ଭଲ ଭଲ ଗଛ ଏଠି ଦେଖିପାରିବେ, ମ୍ୟାଙ୍ଗୋ ଫରେଷ୍ଟ, ମାନେ ଓରୁଅ ଗଛ ଜାଣିଛନ୍ତି ଆପଣ? ଓରୁଅ ଗଛ ସେ ମାନେ ପାଣିର ସାରା ଯୋଉଠି ଭାସି ଯାଇ ଯୋଉଠି ଲାଗିଯିବ। ମ୍ୟାନଗ୍ରୋଭ ଫରେଷ୍ଟ ଏଇଟା, ମାନେ ମୁଁ ଠିକ୍ କହିଲି, ମ୍ୟାନଗ୍ରୋଭ ଫରେଷ୍ଟ, ଯାହାକି ମାନେ ବହୁତ ଉପକୂଳ, ମାନେ ଉପକୂଳ ଆମର ଯେଉଁ ଏଇ ଏରିଆ ରହିଛି, ଜମ୍ବୁ ଏରିଆ, ଜମ୍ବୁ ଏରିଆ ପାଇଁ ଇଏ ଗୋଟେ ଭଲ ଗଛ। କ'ଣ ପାଇଁ ନା ଆମର ଯେତେବେଳେ ବାତ୍ୟା ଆସେ, ବାତ୍ୟାକୁ ପ୍ରତିରୋଧ କରିବା ପାଇଁ ଏ ଗଛର ବହୁତ ଉପଯୋଗିତା ଅଛି। ପବନ ମାଡ଼କୁ ଅଟକିବ। ହଁ, ଦେଖୁଥିବେ। ପିଣ୍ଟୁ, କେମିତି ଫିଲିଙ୍ଗସ୍ ଆସୁଛି କୁହନ୍ତୁ? ମୋ ଉପରେ କଣ କ୍ୟାମେରା? ସୁନ୍ଦର ଦେଖାଯାଉଛି ତ? ତ ମୁଁ ବହୁତ ସୁନ୍ଦର ଫୁଲଟା ଭଲ ହେଇଛି। ଫଟୋ ଉଠେଇଦେବା। କିଛି ଆଉ କହିବୁନି, ମୁଣ୍ଡ ଖରାପ।